ରାଜ୍ୟରେ ପୁଣି 112 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 107 କ୍ୱାରେଣ୍ଟାଇନ୍ରୁ ଥିବାବେଳେ ଅନ୍ୟ 5 ଲୋକାଲ କେସ୍ ରହିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3498 କୁ ବୃଦ୍ଧି ପାଇଛି। ରାଜ୍ୟରେ ଆକ୍ଟିଭ କେସ୍ 1131 ରହିଥିବାବେଳେ 2354 ସୁସ୍ଥ ହୋଇଛନ୍ତି। ଚିହ୍ନଟ ହୋଇଥିବା 112 ଜଣଙ୍କ ମଧ୍ୟରୁ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମର 21 ଜଣ ଆକ୍ରାନ୍ତ ଥିବା ଜଣାଯାଇଛି। ଆଜି ପୁରୀ ଜିଲ୍ଲାରୁ ସର୍ବାଧିକ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରୁ 2, ମାଲକାନଗିରି ଜିଲ୍ଲାରୁ 3, କେନ୍ଦୁଝର ଜିଲ୍ଲାରୁ 5, ଯାଜପୁର ଜିଲ୍ଲାରୁ 3, ଖୋର୍ଦ୍ଧା ଜିଲ୍ଲାରୁ 8, ଅନୁଗୁଳ ଜିଲ୍ଲାରୁ 6, ଦେବଗଡ଼ ଜିଲ୍ଲାରୁ 2, କଟକ ଜିଲ୍ଲାରୁ 3, ଗଞ୍ଜାମ ଜିଲ୍ଲାରୁ 6, ସୁନ୍ଦରଗଡ଼ ଜିଲ୍ଲାରୁ 4, ବୌଦ୍ଧ ଜିଲ୍ଲାରୁ 3, ଗଜପତି ଜିଲ୍ଲାରୁ 5, ସମ୍ବଲପୁର ଜିଲ୍ଲାରୁ 5, ବଲାଙ୍ଗୀର ଜିଲ୍ଲାରୁ 5, ମୟୂରଭଞ୍ଜ ଜିଲ୍ଲାରୁ 7, ବାଲେଶ୍ୱର ଜିଲ୍ଲାରୁ 5, ନୟାଗଡ଼ ଜିଲ୍ଲାରୁ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ଆଜି ରାଜଧାନୀ ଭୁବନେଶ୍ୱରରେ ପୁଣି 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ ଆପୋଲୋ ହସ୍ପିଟାଲର ଜଣେ 46 ବର୍ଷିଆ ମହିଳା କର୍ମଚାରୀ ଅଛନ୍ତି। ତାଙ୍କ ଘର ଗଡ଼କଣା ଅଞ୍ଚଳରେ ବୋଲି ଜଣାଯାଇଛି। ଆଉ ଜଣେ ନୟାପଲ୍ଲୀ ଅଞ୍ଚଳର 30 ବର୍ଷୀୟ ପୁରୁଷ ଅଛନ୍ତି। ଜଣେ ନିକଟ ସମ୍ପର୍କୀୟ ଆଗରୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେ ଘରେ ସଙ୍ଗରୋଧରେ ଥିଲେ। ବର୍ତ୍ତମାନ ଭୟଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ବେଳେ ତାଙ୍କ ଘର ପାଖାପାଖି ଅଞ୍ଚଳ ସାନିଟାଇଜ୍ କରାଯିବା ସହ ଆଖପାଖ ପଡ଼ୋଶୀଙ୍କୁ କ୍ୱାରେଣ୍ଟାଇନ୍‌ରେ ରଖାଯାଇଛି। ଏବେ ରାଜଧାନୀ ଭୁବନେଶ୍ୱରରେ ମୋଟ କରୋନା ପଜିଟିଭ ଚିହ୍ନଟଙ୍କ ସଂଖ୍ୟା 103ରେ ପହଞ୍ଚିଛି। ଏବେ ରାଜଧାନୀରେ ମୋଟ 69 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 40 ରହିଛି। ଅପରପକ୍ଷରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।